ଆକ୍ରମଣ ଘଟଣାକୁ ନେଇ ଏସ୍ପିଙ୍କୁ ଦାବିପତ୍ର। ଗତକାଲି ସାମ୍ବାଦିକ ସଞ୍ଜୟ ନାୟକ ଓ ସୁଶାନ୍ତ ଜେନାଙ୍କ ସହ ଘଟିଥିବା ଘଟଣାକୁ ନେଇ ଆଜି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ସଭାପତି ପଦ୍ମଲୋଚନ ନାୟକ ଓ ସମ୍ପାଦକ ବସନ୍ତ ମଲ୍ଲିକଙ୍କ ଉପସ୍ଥିତିରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ମହାସଂଘ ପକ୍ଷରୁ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ଆଉ ଚାରି ଜଣଙ୍କ ବିରୋଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ ଦାବି କରାଯାଇଛି। ସେହିପରି ସରପଞ୍ଚ ସତ୍ୟାନନ୍ଦ ସାହୁ ଯଦି ଏ ଘଟଣାରେ ସମ୍ପୃକ୍ତ ଥିବା ତଦନ୍ତରେ ପ୍ରମାଣିତ ହୁଏ, ତେବେ ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ଗିରଫ କରିବାକୁ ମହାସଂଘ ପକ୍ଷରୁ ପରିଚୟ। ମୋ ନାଁ ବସନ୍ତ କୁମାର ମଲ୍ଲିକ, ଓଡ଼ିଶା ଡିଜିଟାଲ ମହାସଂଘର ଜିଲ୍ଲା ସମ୍ପାଦକ, ଯାଜପୁର ଜିଲ୍ଲା ସମ୍ପାଦକ। ଗତକାଲି ହୋଇଥିବା ଆମର ସଞ୍ଜୟ ନାୟକ ସାମ୍ବାଦିକ, ଓଡ଼ିଶା ଡିଜିଟାଲ ମିଡ଼ିଆର ସଦସ୍ୟ ଜଣେ, ଏବଂ ସୁଶାନ୍ତ, ଆଉ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ ଆଜି ଏସ୍ପିଙ୍କୁ ଭେଟ କରିବାକୁ। କାଲି ଥାନାରେ ଥିଲୁ, ବସିଥିଲୁ ଅନଶନରେ ଏବଂ ତାଙ୍କୁ ଗିରଫ, ଜଣକୁ ଗିରଫ କରାଯାଇଛି। ଆମର ଯେଉଁ ଦାବି ଅଛି, ଆଜି ଏସ୍ପି ସାର୍ଙ୍କୁ ଆସିଥିଲୁ ଦେଖା କରିବାକୁ। ଆମର ଦାବି ଅଛି, ଯେଉଁ ପାଞ୍ଚ ଜଣଙ୍କୁ ନାଁରେ ଆମର ଏଫଆଇଆର୍ ଅଛି, ସେ ପାଞ୍ଚ ଜଣଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଏ ପାଞ୍ଚ ଜଣଙ୍କୁ ତୁରନ୍ତ ଗିରଫ ନ କରାଯାଏ, ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବୁ ଏବଂ ସାରା ରାଜ୍ୟର ଯେତେକ ଯେଉଁ ଜିଲ୍ଲାର ଏସ୍ପି ଅଛନ୍ତି, ସମସ୍ତଙ୍କୁ ଆମେ ଦାବିପତ୍ର ଦେବୁ ଏବଂ ତୀବ୍ର ଭାବରେ ଆମେ ଆନ୍ଦୋଳନ କରିବାକୁ ପ୍ରତିଶ୍ରୁତି। ଡିଜିଟାଲ ମିଡ଼ିଆ ମହାସଂଘ ଯାଜପୁର ସଭାପତି। କ'ଣ ହେଇଥିଲା? ଆପଣ ଜାଣିଥିବେ, 25 ତାରିଖ ଗୌରପୁର ପଞ୍ଚାୟତରେ ଯେଉଁ ସଞ୍ଜୟ କୁମାର ନାୟକ, ଯିଏ ଫୋକସ୍ ପ୍ଲସ୍ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ଏବଂ ସୁଶାନ୍ତ ଜେନା, ଖବର ଦର୍ପଣର ଦୁଇ ସାମ୍ବାଦିକ ଏ ଖବର ପାଇଁ ଯାଇଥିଲେ ଘଟଣାସ୍ଥଳକୁ। କିନ୍ତୁ ସେଠିକାର ଯେଉଁ ସରପଞ୍ଚ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ହଠାତ୍ ଆକ୍ରମଣ କରିଥିଲେ। ସେ ଆକ୍ରମଣର ଶିକାର ହୋଇ ସଞ୍ଜୟ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତାକୁ ଆଧାର କରି ଆମେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆଜି ପାଖରେ ପହଞ୍ଚିଥିଲୁ ଏବଂ ଗୋଟେ ଦାବି ଦେଇଥିଲୁ, ଯେଉଁମାନେ ଏଇ ସମ୍ପର୍କିତ ଘଟଣାରେ ଅଛନ୍ତି, ଅନ୍ତର୍ଭୁକ୍ତ ଅଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ। ଏସ୍ ପି ସାର୍ ଆମକୁ ବି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଉଭୟ ପକ୍ଷର ତଦନ୍ତ ହେବ, ତଦନ୍ତ ହେଲା ପରେ ସଠିକ୍ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ଓ ବିଶ୍ୱାସ। ସମ୍ପାଦକ, ଆପଣମାନେ ଦେଖୁଥିବେ କାଲି ଯେଉଁ ଘଟଣାଟି ଘଟିଥିଲା, ଆମ ଦୁଇ ସାମ୍ବାଦିକ ଉପରେ ଯେଉଁ ମାରାତ୍ମକ ଆକ୍ରମଣ। ଆମେ ବିଧିବଦ୍ଧ ଭାବେ ଆମେ କୋରେଇ ଆଇଆଇସି ପାଖରେ କାଲି ନିବେଦନ କଲା ପରେ ଯେ ହଉ, ଯାହା ହଉ, ସେମାନେ ଗୋଟେ ଜଣକୁ ଆରେଷ୍ଟ କରିଛନ୍ତି। କିନ୍ତୁ ଆମର ଦାବି ଥିଲା ପାଞ୍ଚ ଜଣକୁ ଆରେଷ୍ଟ କରିବାର। ସେ ଯେଉଁ ପାଞ୍ଚ ଜଣ, ଚାରି ଜଣ ଖୁଲମ ଖୁଲା ବୁଲୁଛନ୍ତି। ସେଥିପ୍ରତି ଆମର ମନ ଆମର ସଭାପତି ମନୋଜ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏସ୍ପିଙ୍କୁ ଭେଟ କଲୁ। ଏସ୍ପିଙ୍କୁ ଭେଟ କଲା ପରେ ଏସ୍ପିଙ୍କୁ ଦାବିପତ୍ର ଦେଲୁ। ଦାବିପତ୍ର ଦେଲାବେଳେ ଆମର ଗୋଟିଏ କଥା, ଯେଉଁ ଅଭିଯୁକ୍ତଙ୍କୁ ଆରେଷ୍ଟ, ନିହାତି ରୂପେ ତାଙ୍କୁ ଗିରଫ କରାଯାଉ। ଗିରଫ ନ କଲେ ଆଗାମୀ ଦିନରେ ଆମେ ଏସ୍ପିଙ୍କୁ କହିଛୁ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ଖାଲି ଯାଜପୁର ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଧାରଣାରେ ବସିବୁ ଆମେ। ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣାରେ ବସିବୁ। କିନ୍ତୁ ଯାହା ହଉ, ଆମର ଏସ୍ପି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ତଦନ୍ତ, ସମ୍ପୂର୍ଣ୍ଣ ରୂପେ ତଦନ୍ତ କରି ଆମେ ନ୍ୟାୟ ପ୍ରଦାନ କରିବୁ। ଆମେ ତାଙ୍କ ନ୍ୟାୟ ପ୍ରଦାନକୁ ଅପେକ୍ଷା କରୁଛୁ। 4 ଦିନରୁ 5 ଦିନ ଭିତରେ ଯଦି ଆମେ ନ୍ୟାୟ ପ୍ରଦାନ ନ ମିଳେ, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବୁ। ଖାଲି ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆମେ ଧାରଣାରେ ବସିବୁ। ଏତିକି।